ଆଇନଗତ ଭାବରେ ଜଣକୁ ଫ୍ରି କରିବାକୁ ଚାହୁଁଛନ୍ତି। ମୁଁ ଗୋଟେ ଛୋଟିଆ କଥା କହୁଛି, 78,000 କୋଟି ଟଙ୍କା ସରକାର ମାନିଲେ, ଶାହ କମିଶନ ରିପୋର୍ଟରେ ସରକାର ମାନିଲେ ଯେ ଖଣି ଲୁଟେରା ମାନେ 78,000 କୋଟି ଟଙ୍କାର ଟିକସ ଫାଙ୍କି କରିଛନ୍ତି ମାଇନ୍ସ ଉପରେ, କେଉଁଝର ମାଇନ୍ସ ଉପରେ, ଆଇରନ୍ ମାଇନ୍ସ ଉପରେ। ଯେତେବେଳେ ସରକାର ତାଙ୍କୁ 78,000 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ କଲେ, ତାଙ୍କ ଦଳର ସାଂସଦ ପିନାକୀ ମିଶ୍ର ସୁପ୍ରିମକୋର୍ଟରେ ଠିଆ ହୋଇକରି ଷ୍ଟେ ଆଣିଲେ। ଏଟା କ'ଣ ଜଣାଉଛି? ସରକାର ଗୁଣିଆ ହୋଇକରି ଝାଡୁଛନ୍ତି, ସାଡ଼େ ଡାଣି ହୋଇକରି ଲାଗୁଛନ୍ତି। ସରକାର ଦୁଇ କାମ କରୁଛନ୍ତି। ମୋ ଭାଇମାନେ ଯୋଉ କହୁଥିଲେ ନେଳିଆ ଗାମୁଛା, ପ୍ରକୃତ କଥା ମୁଁ ଦେଖିଛି। ମୁଁ ତ NH କଡ଼ର ମୋର ଘର, ମୁଁ ଦେଖିଛି 30 ବର୍ଷ ତଳେ ଯେତେବେଳେ ଗୋଟେ ଗୋଟେ ଗାଡ଼ି ସିନ୍ଧୁକ କହନ୍ତି ତା ଦେହରେ ଯାଏ ଫେରକ୍ରମ, ଯିଏ ହଳଦିଆ ଗାମୁଛା ପୁଲେଇକି ପକାନ୍ତି ଆମ ମାର୍ସାଇ ଫାର୍ସାଇ ପାଖରେ, ତାକୁ ଦୁଲଦୁଲିକି ଫେରକ୍ରମ ପକାଇ ଦିଅନ୍ତି। ମୁଁ ଥରେ ଭୁଲ ଗୋଟେ ହଳଦିଆ ଗାମୁଛା ମୁଣ୍ଡରେ ବାନ୍ଧିଯାଇଛି, ସେ ମୋତେ ଭାବିଲେ ଫେରକ୍ରମ ବେପାରୀ। ତେଣୁ ଇଏ କଥା ହଉଛି, ନେଳିଆ ଗାମୁଛା ଯିଏ ପକେଇବ ସିଏ ହେଲା ଲୁଟେରା ବେପାରୀ, ଇଏ ବେପାରୀ କି ବେପାର ଚିହ୍ନିବ। ବର୍ତ୍ତମାନ ନେଳିଆ ଗାମୁଛା ତା ଦେହରେ ହେଇଛି ଏବଂ ସୁରଟରୁ ମଧ୍ୟ ଶଙ୍ଖ ଚିହ୍ନ ହେଇକରି ଆସିଲାଣି, ସେ ବିଜନେସ୍ ବର୍ତ୍ତମାନ ଚାଲୁଛି। ତେଣୁ ଏଥିରେ ନୂଆ କଥା କିଛି ନାହିଁ। ମୁଁ ପଚାରୁଛି, ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବାରେ ସେଥିରେ ମାନ୍ୟବର ପ୍ରଣବ ବଳବନ୍ତରାୟଙ୍କର ବଳବନ୍ତରାୟ ଟ୍ରାନ୍ସପୋର୍ଟ କର୍ପୋରେସନ ଯୋଉ କରିଥିଲେ, ତା ଦେହରେ ଆଜି ଯିଏ ତାଙ୍କର ଜେନେରାଲ ସେକ୍ରେଟେରୀ ଅର୍ଗାନାଇଜେସନ ପ୍ରଣବ ଦାସ ସିଏ ନାହାନ୍ତି ତ? ଏକଥା କିଏ ବୁଝିଛି? ଆଜି ସୁକିନ୍ଦା ଅଞ୍ଚଳର ଯେତେ ଟାଟାଠୁ ଆରମ୍ଭ କରି କାଳିଆପାଣି ମାଇନ୍ସ ଲୁଟ୍ ହେଉଛି, 30 ବର୍ଷ ଧରିକି ମାନେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େ ଏବଂ ତାଙ୍କ ପରିବାର ଯୋଉ ଲୁଟ୍ କରୁଛନ୍ତି, ସରକାର ତାଙ୍କ ଭିତରେ କ'ଣ ଆକ୍ସନ ନେଇଛନ୍ତି? କେବେ ଇଡି ପ୍ରଫୁଲ୍ଲ ଘଡ଼େଙ୍କର ବ୍ଲାକ୍ ମନି ଉପରେ କେବେ ଚଢ଼ଉ କରିଛି? କେବେ ପ୍ରଣବ ଦାସଙ୍କର ବ୍ଲାକ୍ ମନି ଉପରେ ଚଢ଼ଉ କରିଛି? କେବେ ସ୍ୱର୍ଗତ କଳ୍ପତରୁ ଦାସ ଉପରେ ଚଢ଼ଉ କରିଛି? ଯେପର୍ଯ୍ୟନ୍ତ ଏକଥା ହେଇନାହିଁ ସେ ପର୍ଯ୍ୟନ୍ତ ଲୁଟ୍ ଚାଲିବ। ଯୋଉ କଲେକ୍ଟର ତାଙ୍କ କଥା ମାନୁଥିବ ସେ ପର୍ଯ୍ୟନ୍ତ ସେ ଯାଜପୁରରେ ରହିଥିବ। ଯୋଉଦିନ କଲେକ୍ଟର ମାନିବନି ତାର ସଦ୍ୟତମ ଉଦାହରଣ ହେଉଛନ୍ତି ପୂର୍ବତନ କଲେକ୍ଟର ଅନେକ, ମୁଁ ତାଙ୍କ ନାଁ ଧରିବାକୁ ଚାହେଁନା, ସେମାନେ ମନ ଖୋଲିକରି କହିଛନ୍ତି ଯେ ଆମେ ପରିସ୍ଥିତିର ଦାସ। ଆଜି ଗୋଟେ ଗୋଟେ ପାହାଡ଼କୁ ସେ ସଫା କରିଦେଇଛନ୍ତି। ଯାହା କହୁଥିଲେ ଶ୍ରୀବାସ ଜେନା, ଖାଲି ତାଙ୍କୁ ନୁହଁ, ବଡ଼ଚଣାର ବିଧାୟକ ସେ ମଧ୍ୟ ଅମର ଶକ୍ତିପତି ମଧ୍ୟ ଇନଭଲ୍ଭ ଅଛନ୍ତି। ମୁଁ ଡାଇରେକ୍ଟଲି ତାଙ୍କୁ କହୁଛି, ଆଜି ସମୟ ଆସିଛି, କେନ୍ଦ୍ର ସରକାର ମଧ୍ୟ ତାଙ୍କର ସଂସ୍ଥା ଦ୍ୱାରା ଏକୁ ସବୁ ଯାଞ୍ଚ କରିବାର ଆବଶ୍ୟକତା ଅଛି ଯେ ଏତେ ଧନ, ଯୋଉ କଥା କହୁଥିଲେ ହାଇଦ୍ରାବାଦରେ ଘର, ମୁଁ ଯେତିକି ଜାଣିଛି ତାଙ୍କ ପାଖରେ ଯେତିକି ବିତ୍ତ ଅଛି, ଗତ ପଞ୍ଚାୟତ ଇଲେକ୍ସନରେ ଗୋଟେ ଗୋଟେ ସରପଞ୍ଚକୁ ସେ 10-10 ଲକ୍ଷ ଟଙ୍କା ଦେଇପାରୁଥିଲେ।